ନମସ୍କାର, ମୋ ନାଁ ସୁମତି ସେଠ, ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ 13 ନମ୍ବର ଜୋନ୍, ବିଜୁ ଜନତା ଦଳ ଜିଲ୍ଲା ପରିଷଦ 16 ନମ୍ବର ଜୋନ୍। ମା ମାଉସୀ କାକା ବୋବା ଭାଇ ଭଉଣୀ ସମସ୍ତଙ୍କୁ ମୋର ନୂଆବର୍ଷ 2023 ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭକାମନା ଅଭିନନ୍ଦନ, ସମସ୍ତଙ୍କୁ ମୋର ଶୁଭେଚ୍ଛା ଶୁଭକାମନା। ମା ସମଲେଶ୍ୱରୀ ସମସ୍ତଙ୍କୁ ମୋର ପ୍ରାର୍ଥନା, ଭଗବାନଙ୍କର ପ୍ରାର୍ଥନା, 2023 ସମସ୍ତଙ୍କ ସୁଖମୟ ସବୁଥିରେ ଉନ୍ନତି ହେଉ।